ଜଗନ୍ନାଥ ସାଙ୍ଗମାନେ ଆର୍ଆଇ ଏଆର୍ଆଇ ଅମିନ ପାଇଁ ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ରହୁଛି 20 ମାର୍କ, ତାକୁ ବି ଆମେ ଦେଖିବାକୁ ପଡିବ। ତ ଆପଣ ମାନଙ୍କର ଦେଖନ୍ତୁ ଆଜି କାରକ ବିଭକ୍ତିଟା ଆମେ ସମ୍ପୂର୍ଣ୍ଣ ଆଜି ଦେଖିବା। କାରକ ବିଭକ୍ତି ଦେଖନ୍ତୁ, ଗୋଟିଏ ଅଛି ରାଜା ପ୍ରଭାତରେ ଭିକ୍ଷୁକ ମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡିକୁ ଦାନ କଲେ। ଏଇ ଆମର ଏଇ ବାକ୍ୟରୁ ଆମେ କାରକ ବିଭକ୍ତି ଭଲସେ ବୁଝିପାରିବା। ଏଇ ବାକ୍ୟରୁ ଆମର ସମ୍ପୂର୍ଣ୍ଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଏଇ ବାକ୍ୟଟାକୁ ଲକ୍ଷ୍ୟ କର। ରାଜା ପ୍ରଭାତରେ ଭିକ୍ଷୁକ ମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡିକୁ ଦାନ କଲେ। ଦେଖନ୍ତୁ, ଆପଣଙ୍କର ମନେ ରଖିଥାନ୍ତୁ କଣ କଣ କୋଶ୍ଚିନ୍ କଲେ ଆପଣ ମାନେ କଣ ଉତ୍ତର ପାଇବେ। କିଏ ଦାନ କଲେ? ମାନେ ରାଜା ଦାନ କଲେ। କଣ ଦାନ କଲେ? ଗାଈ ଗୁଡିକୁ ଦାନ କଲେ। କାହା ଦ୍ଵାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ। କାହାକୁ ଦାନ କଲେ? ଭିକ୍ଷୁକ ମାନଙ୍କୁ ଦାନ କଲେ। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। କେତେବେଳେ ଦାନ କଲେ? ପ୍ରଭାତରେ ଦାନ କଲେ। ତ ଏଇ ଯୋଉ କୋଶ୍ଚିନ୍ ଆପଣ ପଚରା ହଉଛି, ତାର ଉତ୍ତରରେ ଯାହା ବି ଆସୁଛି ସେଇ ଅନୁସାରେ ଆପଣଙ୍କର କାରକ ହୁଏ। ତାକୁ ଦେଖନ୍ତୁ କେମିତି କାରକ ହେଲା। କିଏ ଦାନ କଲେ? ମାନେ ରାଜା, ଏଟା କର୍ତ୍ତା, ମାନେ ଯିଏ ନିଜେ କରେ, ସେଟା ହଉଛି କର୍ତ୍ତା କାରକ। କଣ ଦାନ କଲେ? ଗାଈ ଗୁଡିକୁ ଦାନ କଲେ। ମାନେ କଣ ଯେତେବେଳୁ କୋଶ୍ଚିନ୍ ଆସିବ ଗୋଟେ ବାକ୍ୟରେ, ତାହେଲେ ଏଟା କଲା କର୍ମ। ଆଉ ଗୋଟେ ଆମେ କାହା ଦ୍ଵାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ। କାହାକୁ ଦାନ କଲେ? ଭିକ୍ଷୁକ ମାନଙ୍କୁ ଦାନ କଲେ। ତାହେଲେ କାହାକୁ ଯେତେବେଳେ ଆସିବ, ମାନେ ଯେତେବେଳେ ଗୋଟେ ଜିନିଷ ସମ୍ପୂର୍ଣ୍ଣ ଦାନ କରାହଉଛି, ସମ୍ପ୍ରଦାନ, କାହାକୁ ଦାନ କରାହଉଛି। କାହା ଦ୍ଵାରା ମାନେ କୋଉଥିରେ, ମାନେ କାହା ସାହାଯ୍ୟରେ ଆମେ ଦାନ କଲେ, ତାମାନେ ହାତରେ ଦାନ କଲେ, ତେଣୁ ଏଟା କରଣ। କେଉଁଠାରୁ ଦାନ କରାହେଲା? ରାଜକୋଷରୁ। ଯେହେତୁ ରାଜକୋଷରୁ ଦାନ କରାହଉଛି, ସେଟା ହଉଛି ଅପାଦାନ କାରକ। ତେଣୁ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ ଆଶା କରୁଛି। ଯିଏ କାମଟା କରେ ସେ ହଉଛି କର୍ତ୍ତା କାରକ। କଣ କାମଟା କଣ କରାହଉଛି ସେଇ ବିଷୟରେ ଗାଈ ଗୁଡିକୁ ଦାନ କରାହଉଛି, ତେଣୁ ଗାଈ ଗୁଡିକୁ ହଉଛି କର୍ମକାରକ। କାହା ଦ୍ଵାରା? ସ୍ୱହସ୍ତରେ, ତେଣୁ ଏଟା କରଣ। କାହା ଦ୍ଵାରା ମାନେ କାହା ସାହାଯ୍ୟରେ। କାହାକୁ ହେଲେ ମାନେ କାହାକୁ ଦିଆ ହଉଛି, ମାନେ ସମ୍ପ୍ରଦାନ। ଭିକ୍ଷୁକ ମାନଙ୍କୁ ଦିଆ ହଉଛି। କେଉଁଠାରୁ? ରାଜକୋଷରୁ। କେଉଁଠାରୁ ହେଲା? ଅପାଦାନ କାରକ। କେତେବେଳେ? ନା ପ୍ରଭାତରେ। ଏଟା ହେଲା ଅଧିକରଣ କାରକ। କେତେବେଳେ? ମାନେ ଅଧିକରଣ କାରକ। ତାହେଲେ ଆମେ ଏଠି ଗୋଟେ ବାକ୍ୟ ପାଇବା। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧ ରହିଥାଏ, ତାକୁ କାରକ କୁହାଯାଏ। କ୍ରିୟାପଦ ସହିତ ଦେଖନ୍ତୁ, ଯାହାବି ଆମେ ପଢିଲେ ସମସ୍ତଙ୍କର କ୍ରିୟାପଦ ସହିତ ସମ୍ବନ୍ଧ ଅଛି। ଆମର ଦାନ କରିବାଟା ହଉଛି କ୍ରିୟାପଦ। ଯେତେବେଳେ କୋଶ୍ଚିନ୍ ଆମେ ସବୁ ତିଆରି କରିଦଉଛେ, ସେତେବେଳେ ଆପଣଙ୍କର ଆନ୍ସର ଯାହା ବି ଆସୁଛି ଆମର କର୍ମକାରକ, କର୍ତ୍ତାକାରକ, କରଣକାରକ, ସମ୍ପ୍ରଦାନ, ଅପାଦାନ ଏସବୁ ଆସିଯାଉଛି। ତ ଏଇଟା ଗୋଟେ ଜାଣିପାରିଲେ ଆପଣଙ୍କର ଛୋଟ ଏକ୍ସାମ୍ପଲ। ତାପରେ କର୍ତ୍ତାକାରକ ଦେଖ ଏକ୍ସାମ୍ପଲ। ବିବେକାନନ୍ଦ ଆମେରିକାର ଓଜସ୍ୱୀ ଭାଷଣ ଦେଇଥିଲେ। ଏଇଟା କିଏ ଭାଷଣ ଦେଇଥିଲେ? ବିବେକାନନ୍ଦ। ତେଣୁ ବିବେକାନନ୍ଦ ହେଲା କର୍ତ୍ତାକାରକ। ଆଉ ଗୋଟେ ଦେଖ, ଏବେ ପ୍ରଶ୍ନ ପଚରା ହବ। ବିବେକାନନ୍ଦ କିଏ? ପ୍ରଶ୍ନ କଲା ମାନେ ହଉଛି ଏଟା କର୍ତ୍ତାକାରରେ ଯାଉଛି। କର୍ମକାର ଦେଖ, ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। ତାମାନେ କଣ ଉଦ୍ଭାବନ? ମାର୍କୋନି କଣ ଉଦ୍ଭାବନ କରିଥିଲେ? ମୁଁ କହିଛି କଣ ଉଚ୍ଚାରଣ କଲେ, କଣ କୋଶ୍ଚିନ୍ କଲେ, ତ ଆପଣ ମାନଙ୍କର କର୍ମକାରକ ହେବ। ତେଣୁ ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ, ତେଣୁ ରେଡିଓଟା ହଉଛି ଆମର କର୍ମକାରକ। ତାପରେ ଏବେ ହଉଛି ଆପଣଙ୍କର ଯିବା କରଣ କାରକ। କାଠୁରିଆ କୁରାଢିରେ ଗଛ କାଟୁଅଛି।
ତା ମାନେ ଏଟା କୋଉଥିରେ କାଟୁଛି, କୋଉଥିରେ ମାନେ କାଟୁଛି ମାନେ କୁରାଢିରେ, କାହା ସାହାଯ୍ୟରେ କାଟୁଛି, ତ କାହା ସାହାଯ୍ୟରେ ମାନେ ସେଟା ହଉଛି କରଣ। କାହା ସାହାଯ୍ୟରେ ମାନେ ଏଟା କୁରାଢି ସାହାଯ୍ୟରେ, କୁରାଢି ସାହାଯ୍ୟରେ ମାନେ କାଟୁଛି ମାନେ ସେ ହଉଛି କରଣ। ଆଉ ଗୋଟେ ଦେଖିବା ଆମର ସମ୍ପ୍ରଦାନ। ଏଇଟା ଗୋଟେ ସେ ରାଜା ଦରିଦ୍ର ମାନଙ୍କୁ ଅନ୍ନ ଦାନ କଲେ। ଦେଖନ୍ତୁ ସମ୍ପ୍ରଦାନ ଟା ହଉଛି ସମ୍ପୂର୍ଣ୍ଣ ରୂପେ ଦାନ କରିବା, ମାନେ ଦାନ କରିଦେଲେ ରାଜା ଦରିଦ୍ର ମାନଙ୍କୁ, ତାମାନେ ଯୋଉ ମାନଙ୍କୁ ଦାନ କଲେ ସେଇଟା ହଉଛି ସମ୍ପ୍ରଦାନ। ଯାହାକୁ ଦାନ କଲେ, ତେଣୁ ଯାହାକୁ କାହାକୁ ଦାନ କଲେ, ଦେଖନ୍ତୁ କାହାକୁ ଅନ୍ନ ଦାନ କଲେ ତାହେଲେ ଦରିଦ୍ର ମାନଙ୍କୁ, ସେଟା ହଉଛି ସମ୍ପ୍ରଦାନ କାରକ। ଅପାଦାନ ମାନେ କାହାଠାରୁ, କାହାଠାରୁ ଜିନିଷଟା ଆମର କ୍ରିୟା ହେଉଛି, କାହାଠାରୁ ମାନେ ଗଛରୁ ପତ୍ର ପଡିଲା, ତାମାନେ ଗଛରୁ, ରୁ ଗଛରୁ, କାହାଠାରୁ ଗଛରୁ ପତ୍ର ପଡିଲା ଗଛରୁ ହବ, ତେଣୁ କୋଉଠାରୁ ପଡିଲା ମାନେ ଗଛରୁ, ଅପଦାନ କାରକ। ଆକାଶରୁ ଧୂମକେତୁ ଛିଡ଼ିଲା, କୋଉଠାରୁ ଛିଡ଼ିଲା ନା ଆକାଶରୁ, କାରଣ ଆକାଶରୁ ହେଲା କଣ ଆମର ଅପଦାନ କାରକ। ତାପରେ ଅଧିକରଣ, ଗଛରେ ବଖିଡି ବସିଛି, କୋଉଠି ବସିଛି, କେଉଁଠି ଯଦି ଲଗେଇବା ଆମର ଅଧିକରଣ କାରକ ହେଇଯାଏ। ତ ଅଧିକରଣ କାରକ ଜାଗା ନେଇକି ହେଇଥାଏ, ସ୍ଥାନାଧିକରଣ ହୁଏ, ଆଉ ଆମର କଣ କାଳାଧିକରଣ ହୁଏ। ଯୋଉ ସ୍ଥାନରେ ଧର ପୋଖରୀରେ ପଦ୍ମଟି ଫୁଟିଛି, ତାନେ ଗୋଟେ ଦେଖ ପୋଖରୀରେ ପଦ୍ମ ଫୁଟିଛି, ଫୁଟିଛି, ତାମାନେ ପୋଖରୀରେ ପଦ୍ମ ଫୁଟିଛି ମାନେ ଆମର କୋଉଥିରେ ପଦ୍ମ ଫୁଟିଛି, ପୋଖରୀରେ, ଏଇଟା ହଉଛି ସ୍ଥାନାଧିକରଣ, ସ୍ଥାନାଧିକରଣ। ଆଉ ଗୋଟେ ହଉଛି ଧର ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣିମା ତିଥିରେ ଭଲ କି ଲେଖିବା, ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ଉଜ୍ଜଳ ଦେଖାଯାଏ। ଏଇଟାରେ ଆମେ ଦେଖନ୍ତୁ ପୂର୍ଣ୍ଣିମା ତିଥି କୋଉଥିରେ ଚନ୍ଦ୍ର ଉଜ୍ଜଳ ଦେଖାଯାଏ, ପୂର୍ଣ୍ଣିମା ତିଥିରେ, ତାହେଲେ ଏଟା ଅଛି ଅଧିକରଣ କାରକ କେଉଁଥିରେ, କୋଉ ଜାଗାରେ, ପୂର୍ଣ୍ଣିମା ତିଥିରେ, ତାମାନେ ଏଟା ହଉଛି କାଳାଧିକରଣ। କୋଉ କାଳ, ସମୟ, ସମୟ କଥା କହିଲା, ତେଣୁ ଏଟା କାଳାଧିକରଣ। ତାପରେ ବୈଶ୍ୟକ ଆଧାରିକରଣ, ଅଭିବ୍ୟାପକ ଆଧାରିକରଣ, ଐକଦେଶୀୟ ଆଧାରିକରଣ ଅଛି, ଗଛରେ ହେଲା ଐକଦେଶୀୟ ଆଧାରିକରଣ। ତାପରେ ହଉଛି ବୈଷୟିକ, ହେଲା ବିଷୟ ବସ୍ତୁରେ, ବିନୋ ବାବୁ ବ୍ୟାକରଣରେ ପ୍ରବୀଣ, ତେଣୁ ବ୍ୟାକରଣ ଟା ହଉଛି ବୈଷୟିକ। ଅଭିବ୍ୟାପକ ଅଧିକରଣ, ତିଳରେ ତେଲ ଥାଏ, ତେଣୁ ଅଭିବ୍ୟାପକ, ଏଟା କିଛିଟା ଆପଣଙ୍କ ମନେ ରଖନ୍ତୁ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଯେତିକି କହିଲି ସ୍ଥାନାଧିକରଣ, କାଳାଧିକରଣ, ଏ ଦିଟା ହବ। ମୁଁ କିଛିଟା କୋଶ୍ଚିନ୍ କରିବା, ଦେଖନ୍ତୁ କିଛିଟା କୋଶ୍ଚିନ୍ ଆପଣ, ବାଳକେ ମୋର ବୋଲ କର, ଏଇଟା ହଉଛି କଣ, ତେଣୁ କର୍ତ୍ତା କାରକ। ରାଜା ଦରିଦ୍ର ମାନଙ୍କୁ ଅର୍ଥ ପ୍ରଦାନ କଲେ, କାହାକୁ, କାହାକୁ ଅର୍ଥ ପ୍ରଦାନ କଲେ, ଦରିଦ୍ର ମାନଙ୍କୁ, ତାମାନେ ଏଠି କଣ କାହାକୁ, ସମ୍ପ୍ରଦାନ ହବ, ସମ୍ପ୍ରଦାନ କାରକ, ଦରିଦ୍ର ମାନଙ୍କୁ, ଯୋଉ ସମ୍ପୂର୍ଣ୍ଣ ଦାନ କଲେ କାହାକୁ, ଲୋଭରୁ ପାପ ଜନ୍ମ, ଦେଖ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ହଉଛି, ତାମାନେ ଗଛରୁ ଯେମିତି ପତ୍ର ଝଡୁଛି, ଲୋଭରୁ ପାପ ଜନ୍ମ, ରୁ ଲାଗିଲା ଲୋଭରୁ, ତେଣୁ ଏଟା ଅପାଦାନ। ଲୋକଟି ଜଙ୍ଗଲରେ ଚାଷ କରୁଛି, ଜଙ୍ଗଲରେ ମାନେ କେଉଁଠାରେ ଚାଷ କରୁଛି, ଜାଗା, ତାମାନେ ଏଟା ହଉଛି କଣ ଅଧିକରଣ। ସରି ଏଟା ହଉଛି କରଣ କାରକ।
କୋଉ ଜାଗାରେ ମାନେ କୋଉଠାରେ କୋଉ ଜିନିଷରେ ତାପରେ এইଭଳିଆ ଆପଣମାନେ ଆଗକୁ ନୂଆ ନୂଆ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ଆପଣଙ୍କୁ ନିହାତି କିଛି ଓଡ଼ିଆର କିଛି ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ଚେଷ୍ଟା କରିବି। ଧନ୍ୟବାଦ। ପ୍ଲିଜ ଲାଇକ୍ କରିବେ, ଆଉ ଟିକେ ସେୟାର କରିବେ, ଆଉ ସବସ୍କ୍ରାଇବ କରିବେ, କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନକୁ ନିହାତି ଦବେଇ ଦେବେ। ଏତିକି ଭିଡିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ କରିଥିବ ତ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ ଧନ୍ୟବାଦ। ଏତିକିରେ ରହିଲି। ଜୟ ଜଗନ୍ନାଥ।